ଗଞ୍ଜାମ ଜିଲ୍ଲାର ରାଜନୈତିକ ରାଜଧାନୀ ଆସ୍କା ଏହି ବ୍ଲକର ଏକ ଗ୍ରାମ ପଞ୍ଚାୟତ କମାଗଡ଼ ଚଳିତ ମାସ 24 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ। ଗ୍ରାମରେ ନିର୍ବାଚନର ମହଲ ବିଜେପି ବିଜେଡ଼ି ଦଳର ପତାକାମାଳ ସାହିକୁ ସାହି ଲମ୍ବିଛି। ଗ୍ରାମର କାନ୍ଥ ସବୁ ସରପଞ୍ଚ ପ୍ରାର୍ଥୀ ସମିତି ସଭ୍ୟ ପ୍ରାର୍ଥୀ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପୋଷ୍ଟରରେ ଆଚ୍ଛାଦିତ ହୋଇ ରହିଛି। ଗ୍ରାମରେ ସରକାରୀ ଫଳକ ସବୁ ଦେଖିଲେ ଜଣାପଡ଼ୁଛି ସରକାର ମଧ୍ୟ ଏହି ଗ୍ରାମର ବିକାଶ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ହେଲେ ଗ୍ରାମର ସାହି ଗୁଡ଼ିକର ରାସ୍ତାକୁ ଦେଖିଲେ ଅବାକ୍ ଲାଗୁଛି, କେଉଁଠି ବି ଡ୍ରେନ୍ଟିଏ ନାହିଁ। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଗ୍ରାମରେ ଅନେକ ଲୋକ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି, ସେମାନଙ୍କ ମଧ୍ୟରେ ଜୟନ୍ତୀ ମହାନ୍ତି ଅନ୍ୟତମ। ଜୟନ୍ତୀ ମୁମ୍ବାଇରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ନିଜ ଭିଟାମାଟିରୁ ଏଭଳି ଅବ୍ୟବସ୍ଥା ତାଙ୍କୁ ଗଭୀର ଆଘାତ ଦେଇଛି ଆଉ ମନସ୍ଥ କରିଛନ୍ତି ଗାଁ ପାଇଁ କିଛି କରିବେ। ରାଜନୀତିରେ ଆଗ୍ରହୀ ନଥିଲେ ହିଁ ଗ୍ରାମର ସମସ୍ୟାକୁ ସମାଧାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆଉ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନକୁ ଓହ୍ଲାଇଛନ୍ତି। ସାଇ ସାଇ ବୁଲି ଖୋଲା ବହି ଚିହ୍ନରେ ଭୋଟ ଦେଇ ବିଜୟ କରିବାକୁ ଭୋଟ ଭିକ୍ଷା କରୁଛନ୍ତି, ଆଶା ରଖିଛନ୍ତି ସେ ନିଶ୍ଚୟ ବିଜୟୀ ହେବେ। ଗଞ୍ଜାମ ଜିଲ୍ଲାର ରାଜନୈତିକ ରାଜଧାନୀ ଆସିକା ଏହି ବ୍ଲକର ହେଉଛି କମାଗଡ଼ ଗ୍ରାମ ପଞ୍ଚାୟତ। ଗାଁରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ରାଜନୈତିକ ପ୍ରମୁଖ ରାଜନୈତିକ ଦଳମାନଙ୍କର ମାଳମାଳ ସ୍ଥାନ, ଆଉ କାନ୍ଥରେ ଦେଖିବେ ପ୍ରାର୍ଥୀମାନଙ୍କର ମାଳମାଳ ପ୍ରସ୍ତୁତ, କିଛି ନୂଆ ପ୍ରାର୍ଥୀ ତ କିଛି ପୁରୁଣା, ସବୁବେଳେ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି ନିର୍ବାଚନ ଆସିଲେ ଏମିତି ହେଉଛି ପ୍ରତିଶ୍ରୁତି। କିନ୍ତୁ ଗାଁର ବିକାଶ କଥା କହିବା ଯାହାକି ଆପଣମାନେ ଜଳଜଳି ଦେଖିପାରୁଥିବେ, ନିଜର ଉଜୁଳାଣ ମେଣ୍ଟାଇବା ପାଇଁ ଏଇ ଭିଟା ମାଟିକୁ ଛାଡ଼ି ଯାଇ ସ୍ୱପ୍ନ ନକରି ମୁମ୍ବାଇରେ ବାସଗତ ହୋଇ କିଛି ଗ୍ରାମବାସୀ ବାରମ୍ବାର ଆସି ଗାଁର ବିକାଶକୁ ଦେଖିଲା ପରେ କ'ଣ କରିଥିଲେ କାମ ପାଇଁ କିଛି କରିବେ। ଆଉ ଜୟନ୍ତୀ ମହାନ୍ତି, ଜୟନ୍ତୀ ମହାନ୍ତିକୁ ମା ଜୟନ୍ତୀ ମା ଯିଏ ପରିଚିତ ଗାଁରେ କମା ଗାଁରେ, ସେ ଆଜି ବିକାଶର ଶପଥ ନେଇ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତୁ ସିନା କ'ଣ ରହିଛି ତାଙ୍କ ସ୍ୱପ୍ନ, ଆଉ କାହିଁକି ଏତେ ଭିଟା ମାଟିର ସୁଖ ସୌଶ୍ୟ ଛାଡ଼ି ନିଜ ଗାଁକୁ ଆସିଛନ୍ତି, ଆସନ୍ତୁ ସେ ନିଜେ କହିବେ କେମିତି ରହିଛି ତାଙ୍କର ଆମେ ନିଶ୍ଚୟ କ'ଣ କହିବେ ମା କାହିଁକି ଆସୁଛନ୍ତି, ଆପଣ କାହିଁକି ନିଷ୍ପତ୍ତି ନେଇଛନ୍ତି ନମସ୍କାର। ଗାଁର ମଙ୍ଗଳ ସକାଶେ ମୁଁ ଏ ଗାଁରେ ଆଜି ଗାଁ ସଫା କରିକିରି ମୋତେ ରୋଡ଼ ଘାଟ ଯେତେ ସବୁ ସଫା କରିବା ପାଇଁ ମୁଁ ଗାଁରେ ଠିଆ ହେଲି। ମୋତେ ଟିକେ ସହଯୋଗ କରି ଖୋଲା ବହିରେ ଭୋଟ ଦେବ, ଏଇ ଅନୁରୋଧ ମୋର। କ'ଣ କହିବି, ଦେଖନ୍ତୁ ଆମ ସହିତ ଅଛନ୍ତି କିଛି ତାଙ୍କ ସମର୍ଥକ, ଆସନ୍ତୁ ପଚାରିବୁ ଯେ କ'ଣ ରହିଛି ଆଉ କ'ଣ ସେ କ'ଣ ଚିନ୍ତା କରି ଆଜି ଏଇ ସମର୍ଥନ ଦେବା ଲାଗି କ'ଣ କହିବେ। ନମସ୍କାର, ଆମ ଗ୍ରାମ କମାଗଡ଼ ପଞ୍ଚାୟତର ଜୟନ୍ତୀ ମହାନ୍ତି ଭଲ ବହି ଚିହ୍ନରେ ଠିଆ ହୋଇଛନ୍ତି। ଆମେ ସମସ୍ତେ ଚାହୁଁଛୁ ଗାଁର ଉନ୍ନତି ବିକାଶ ରାସ୍ତାଘାଟ ପାଣି ଏସବୁର ସମାଧାନ କରିବା ପାଇଁ, ସେଥିଲାଗି ଆମେ ସମସ୍ତେ ମିଶିକିରି ଭଲ ବହି ଚିହ୍ନକୁ ଭୋଟ ଦେଇକିରି ଗାଁଟାକୁ ଭୋଟ ଦେଇ ଜୟଯୁକ୍ତ କଲେ ଗାଁର ଆଗକୁ ସବୁ ସୁବିଧା ରାସ୍ତାଘାଟ ପାଣି ଲାଇଟ୍ ଏସବୁ କରିବା ପାଇଁ ସମସ୍ତେ ଭାବିକିରି ମାଆକୁ ଠିଆ କରାଯାଇଛି। ସେଥିଲାଗି ସମସ୍ତଙ୍କୁ ଅନୁରୋଧ ଖୋଲା ବହି ଚିହ୍ନରେ ଭୋଟ ଦେଇକିରି ଜୟଯୁକ୍ତ କରନ୍ତୁ। ଆଉ ସମସ୍ତଙ୍କୁ ମୋର ଏତିକି ରହୁଛି ଯେ ମୁଁ ଏଇଟା ହେଇସାରିଲା ପରେ ଆମେ ସମସ୍ତେ ମିଶିକିରି ଗାଁର ଉନ୍ନତି କରିବା ପାଇଁ ଭାବିକିରି ଆସିଛୁ। ଆମକୁ ରାଜନୀତି କିଛି ଦରକାର ନାହିଁ, ଗାଁଟା ସୁନ୍ଦର ଚିକଣ ସେତିକି ହେଲା ପରେ ବାସ୍ ଆମେ ସେତିକି କରି ଲୋକଙ୍କୁ ଖୁସି ଶାନ୍ତି ଦେବା ପାଇଁ ଚାହୁଁଛୁ। ଭାଇ ବନ୍ଧୁ ସମସ୍ତଙ୍କୁ ନମସ୍କାର, ମୋ ନାଁ ଖଦାଳି ମହଲ। ଆମେ ଗାଁରେ ପିଲାବେଳୁ ଏଠି ପାଠ ପଢ଼ିଛୁ, ହେଲେ ମଧ୍ୟ ଆମେ ଦେଖୁନୁ ମାନେ ମୋତେ ଆଜିକି କିଛି ନହେଲେ 45 ବର୍ଷ ହେଲାଣି ଗାଁର କିଛି ଗୋଟେ ମଧ୍ୟ ଉନ୍ନତି ଆମେ ଦେଖିପାରୁନାହୁଁ। ଆମେ ବାହାରେ ସମସ୍ତେ କହୁଛନ୍ତି ଗାଁରେ ରହିବ, ଗାଁରେ ରହିକି କ'ଣ କରିବୁ, କିଛି କାମ ପାଇଁ କର୍ମ ଗୋଟେ ନାହିଁ। କର୍ମ ନାହିଁ ବୋଲି ମାନେ କ'ଣ, ଏବେ ଆପଣ ଦେଖିପାରୁଥିବେ ଆମ ଗାଁ ଲୋକମାନେ ବୟସ୍କ ଲୋକ ରହୁଛନ୍ତି, ଆମେମାନେ ଯାଉଛୁ ବାହାରୁ ଖଟିଲେ ଖଟିଲେ ଖାଇବୁ ଆମେ ଘରେ ଚଳୁଛୁ, ହେଲେ ଯେବେ ମଧ୍ୟ ଆସିବୁ ଆମ ଘରେ ପାଣି ନାହିଁ। ଏବେ ଆମ ଗାଁରେ ଆଜି 4 ଦିନ ହେଲା ପାଣି ନାହିଁ, ଆମେ ଯିଏ ଯାହାର ମାଆ ଭଉଣୀମାନେ ଯାଇକିରି ପାଣି ବନ୍ଧ କୂଅରୁ ଆଣୁଛନ୍ତି, କୂଅ ମଧ୍ୟ କୋଚକା ପଡ଼ିଯାଉଛି କାରଣ ଗାଁକୁ ବର୍ଷକୁ ଥରେ ପାଣି ଚାଲିଲେ ଲୋକ ଯେ ଅଭାବ ଏଭଳିଆ ହେଇଗଲେଣି। ଆଉ ଆମେ ସେଥିପାଇଁ ସବୁ ନିଷ୍ପତ୍ତି ଯେଉଁ ଗାଁରେ ରହୁଛନ୍ତି ବୃଦ୍ଧବାପାମାନେ, ସେମାନେ ମଧ୍ୟ ରାଜନେତାମାନଙ୍କୁ କିଛି କହିପାରୁନାହାନ୍ତି, କହିଲେ ସେମାନେ ଭାବୁଛନ୍ତି ଆମ ପଛରେ କିଏ ନାହିଁ, ହେଲେ ସେଥିପାଇଁ ଆମେ ସବୁ ଯବାନ ସବୁ ଲୋକ ଆମେ ଆସି ଛିଡ଼ା ହେଇଛୁ ଆଉ ସମସ୍ତଙ୍କୁ